হব কি বলদেব বলদেব না বলদেব যে পଣ୍ଡାର ବଳଦେବ ଆଚ୍ଛା ଆପଣଙ୍କ ନାଁ କୁହନ୍ତୁ କ'ଣ କୁହନ୍ତୁ ରତ୍ନାକର ମହାନ୍ତି ରତ୍ନାକର ମହାନ୍ତି ସେଠି ଯେଉଁ ବିମାନଟା ଅଛି ଆପଣ ଦେଖୁଛନ୍ତି ସେ ବିମାନରେ କିଏ ବସିବେ ବାରିପଡ଼ା ନାଇକାଣୀ ବସିବେ ଦାସୀ ଆମର ଏଠି ପଇଲି ବାଟ ଯେଉଁ ଖଣ୍ଡା ଧରିକି ଖଣ୍ଡା ଧରିକି ବସିବେ ସେ ବାରିପଡ଼ା ନାଇକାଣୀ ବସିବେ ଆଚ୍ଛା ଏଠି କେତେବେଳୁ ପଟୁଆର ବାହାରିବେ 4 ଘଣ୍ଟା ପରେ 4 ଘଣ୍ଟା ପରେ ଆଚ୍ଛା ଆପଣଙ୍କର ଇଏ କେତେ ବର୍ଷ ହେଲା ଚାଲିଛି ସୁରସେନ ରାଜାଙ୍କର ଏଠି ଥିଲା ପାଇକ ସାହି ସେ ପାଇକ ସାହିରେ ହେବ ଆଉ ଘୋଡ଼ା ସାହି କୁଦଲପୁର ପୁଅ କୁଦଲପୁର ଘୋଡ଼ା ସାହି କମାଣପୁର ଏଠି ଥିଲା ଆଗରୁ ଥିଲା ଏହା ସତ୍ୟ ନା ମିଥ୍ୟା ସତ ଆଚ୍ଛା କିଏ ମା କହିପାରିବେ ଆପଣଙ୍କ ନାଁ କ'ଣ ମା କହିଲେ ଆପଣଙ୍କ ନାଁ କ'ଣ କୁହନ୍ତୁ ଏଟା ପଠାଯିବ ଟିଭିରେ ସାମ୍ବାଦିକଙ୍କୁ ଆରେ ଆପଣ ପିଲାଙ୍କ ପାଇଁ ମାଆଙ୍କ ପୂଜା କରୁଛନ୍ତି ତ ପିଲାଙ୍କ ପାଇଁ କରୁଛନ୍ତି ତ ଆପଣ ନାଁ କ'ଣ କୁହନ୍ତୁ ବଡ଼ ପାଟିରେ ପଦ୍ମିନୀ ପାତ୍ର ଆଚ୍ଛା ଆପଣ ପିଲା ମାନସିକ କରି ପାଉଛନ୍ତି ମାଆଙ୍କର ଯେଉଁ ବର ପାଉଛନ୍ତି ଆପଣ ମନସ୍କାମନା ପୂର୍ଣ୍ଣ ହେଉଛି ମା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି ନା ବାରପଡ଼ା ନାଇକାଣୀଙ୍କ ପାଖରେ ଆପଣ ଯାହା ମାନସିକ କରୁଛନ୍ତି ସେ ମନସ୍କାମନା ପୂର୍ଣ୍ଣ ହେଉଛି ଆପଣ ନାଁ କ'ଣ କୁହନ୍ତୁ ଆପଣ ବଡ଼ ଦଶାଳୀ ସାହୁ ଧନ୍ୟବାଦ।